ଆଜି ଦିନର ସ୍ଥିତି ଆପଣଙ୍କର କିପରି ରହିବ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ফ্ৰেণ্ড ভিডিঅ' আগত আৰ পূৰ্বৰ আপোনালোক ৰকুৱেষ্ট যদি আপোনাৰ চেনেল নাচিহু সবসক্ৰাইব কৰোঁ সাংৰে নোটিকেচন বেল কু অন্তু যা দ্বাৰা সময় সময়ৰ নোৱাৰ নোটিফিকেচন আপোনাক মিলিব আচন্তু জাণিবা কেমি ৰখৰ দিন যদি আমি সবুঠাৰ প্ৰথমে কয় কি কণ আজি আপোনাৰ পজিটিভ ৰ ଯଦି ଆମେ ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍ ଜୀବନ ସାଥୀଙ୍କ ସହ ଆଜି ଆପଣଙ୍କୁ ଅନେକ ସାରା ସୁଖ ପ୍ରାପ୍ତ ହେବ କିନ୍ତୁ ଆପଣଙ୍କୁ ଆପଣଙ୍କ ସମ୍ବନ୍ଧ ମଧୁର ବନେଇ ରଖିବାର ଅତି ଆବଶ୍ୟକ ରହିଛି ବ୍ୟବସାୟିକ ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଭଲ ଲାଭପ୍ରାପ୍ତିର ବିଶେଷ ଭାବରେ ସମ୍ଭାବନା ବନୁଛି ସେଥିପାଇଁ ଯଦି ଆପଣ କାର୍ଯ୍ୟ ବ୍ୟବସାୟରେ ଜଡ଼ିତ ଅଛନ୍ତି ତ ଆପଣ ଭଲ ଦିଗ ଦେବା ପାଇଁ ଟ୍ରାଏ କରନ୍ତୁ ତା ସହିତ ଆପଣ ଯାହା ବି କାମ କରୁଛନ୍ତି ସେ କାର୍ଯ୍ୟ ସମ୍ବନ୍ଧିତ ଆଜି ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବାର ଯୋଗ ବିଶେଷ ଭାବରେ ବନୁଛି ତା ସହିତ ଆପଣଙ୍କୁ ଚାକିରି ବଦଳିବାରେ କାଫି ଲାଭ ମିଳିବ ତା ସହିତ ଆପଣଙ୍କ କ୍ୟାରିଅର ପାଇଁ ଏ ପରିବର୍ତ୍ତନ ବହୁତ ହି ଶୁଭରା ରହିବ ଏହା ସହିତ ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା ବିଦ୍ୟାର୍ଥୀଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତିର ନୂଆ ଅବସର ପ୍ରାପ୍ତ ହେବ ଯେଉଁ କାରଣ ପାଇଁ ଲମ୍ବା ସମୟରୁ ପ୍ରତି କ୍ଷେତ୍ରରେ ଉଚ୍ଚଶିକ୍ଷାର କାମନା ଆପଣଙ୍କର ପୂର୍ଣ୍ଣ ହେବ ତା ସହିତ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟରେ ପଦୋନ୍ନତିର ରାସ୍ତା ଖୋଲିବ ଏବଂ ଆପଣଙ୍କୁ ନୂଆ ନୂଆ ବିଚାର ଆସିବ ଯାହାକୁ ଆପଣେଇକି ଆପଣ କାର୍ଯ୍ୟସ୍ଥଳରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଆପଣ ନିବେଶ କରିପାରନ୍ତି ତ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ କାମ କାର୍ଯ୍ୟ ସମ୍ବନ୍ଧିତ କୌଣସି ମିତ୍ରଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ ତା ସହିତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ ପାରିବାରିକ ଜୀବନରେ ଉଦାସର ବାତାବରଣ ରହିବ ଶୁଭ ସମାଚାର ମିଳିବା କାରଣରୁ ତଥା ପ୍ରବାସ ହେବା କାରଣରୁ ମନ ଆପଣଙ୍କର କାଫି ପ୍ରଫୁଲ୍ଲିତ ରହିବ ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ ଯଦି ଆପଣ ଘର ପରିବାରର ସହିତ କୌଣସି କାର୍ଯ୍ୟକୁ କରିବା ପାଇଁ ଟ୍ରାଏ କରୁଛନ୍ତି ତ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହିଁ ପ୍ରସନ୍ନ ରହିବ ତା ସହିତ ଆପଣ ଯଦି ଚାକିରୀ କରୁଛନ୍ତି ତ ବି ସାଇଡ଼ ବ୍ୟବସାୟ କଲେ ଆଜି ଆପଣ ସ୍ଥିତି ବହୁତ ଭଲ ରହିବ ତା ସହିତ କାହା ସହିତ ମିଶିକି କାର୍ଯ୍ୟ ବ୍ୟବସାୟୀକୁ ନୂଆ ଦିଗରେ ପହଞ୍ଚାଇ ମଧ୍ୟ ପାରନ୍ତି ତା ସହିତ ଆପଣ କୌଣସି ପ୍ରକାରର ନିବେଶ କରିବାର ଯଦି ମନ ବନାଉଛନ୍ତି ତ ବି ଆପଣ କରିପାରିବେ ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ কি লোকৰ নিজ পৰিবাৰু অলগা হবাৰ স্থিতি বনুি এয়া অতিৰিক্ত আপোন আপোনাৰ কাৰ্যক্ষেত্ৰৰে ব্যস্ত হেবা কাৰণ তথা জীৱনৰ যদি কয় অল স্থিতি উপৰি অধিক টাইম দ্বাৰু আপোন আপোনাৰ পৰিবাৰক অধিক টাইম দি পাৰিব নাই যে কাৰণপাই আপোনালোকৰ কমি আপোনাৰ প্ৰিয়জনৰ ঠাই দেখা দেৱ তাৰ সৈতে আপোনাৰ যদি চাকি কৰোঁ তো আপোনাক আপোনাৰ কাৰ্য উপ পূৰ্ণ ৰূপৰে ধ্যান দাবু পাৰিব ଅନ୍ୟଥା ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିପାରେ କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇଁ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳର ମଧ୍ୟ ଆବଶ୍ୟକତା ରହିଛି ତା ସହିତ ଆପଣ ଆପଣଙ୍କ ଭିତ୍ତି ପ୍ରବନ୍ଧ ପ୍ରତି ମଧ୍ୟ କାଫି ସଚେତନ ରହିବେ ପୁଣି ଆପଣଙ୍କର ଖର୍ଚ୍ଚ ଏବଂ ବଚତ ଭିତରେ ଉତ୍ଥାନ ପତନର ସ୍ଥିତି ବିଶେଷ ଭାବରେ ଦେଖିବାକୁ ମିଳିବ ଏହାକୁ ଭଲ କରିବା ପାଇଁ ଆପଣଙ୍କୁ ଉତ୍ତମ ଭିତ୍ତି ପ୍ରବନ୍ଧ ପୂର୍ବରୁ ହିଁ ରେଡ଼ି କରି ରଖିବାର ଆବଶ୍ୟକତା ରହିଛି ଆପଣଙ୍କର ପ୍ରତିଦିନ ସ୍ଥିତିରେ ପରିଶ୍ରମରୁ ଆପଣ ବଞ୍ଚିପାରିବେ ଅନାବଶ୍ୟକ କଥାକୁ ନେଇ ଘରେ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ ମାତାଙ୍କ ସହ ଆପଣଙ୍କର ସ୍ଥିତି ବଦଳିପାରେ କିନ୍ତୁ ପିତାଙ୍କର ସହଯୋଗ ଏବଂ ସୁଖକୁ ନେଇ ସସ୍ପେନ୍ସ ମଧ୍ୟ ଆସିପାରେ ତା ସହିତ କାର୍ଯ୍ୟକ୍ଷେତ୍ରରେ କାମର ତ ଅଧିକତା ରହିବ ଆଉ କାର୍ଯ୍ୟ ସଫଳତା ପାଇଁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ତା ସହିତ କାର୍ଯ୍ୟରେ ଅପେକ୍ଷିତ ସଫଳତା ନ ମିଳିବା କାରଣରୁ ମନ ଆପଣଙ୍କର ବ୍ୟତୀତ ରହିବ କ୍ରୋଧ ଉପରେ ଆପଣ ଆଜି ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମତା ରଖାନ୍ତୁ ଅନ୍ୟଥା ବେବଜା ଆପଣ ବିବାଦରେ ଫସିପାରନ୍ତି ତେଣୁ ଟିକିଏ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆଜି ଆପଣ କୁଆଡ଼େ ବୁଲାବୁଲି ପାଇଁ ଯାଇପାରନ୍ତି ତା ସହିତ ଆପଣଙ୍କର ପ୍ରେମ ଜୀବନରେ ବୃଦ୍ଧି ମଧ୍ୟ ଘଟିବ ଆଉ ପ୍ରେମ ସହିତ ସବୁ ପ୍ରକାରର ସହଯୋଗର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଉତ୍ପନ୍ନ ହେବ ଜଣେ ଆଉ ଜଣଙ୍କର କାମ କାର୍ଯ୍ୟକୁ ନେଇ ଆଜି ସହଯୋଗ ମଧ୍ୟ କରିପାରନ୍ତି ତା ସହିତ ଯଦି କହିବା ଆଜି ଆପଣ ଆପଣଙ୍କର ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ନେବେ ଆଉ ନିଜର ସ୍ଥିତିକୁ ସ୍ପେଶିଆଲ୍ ଫିଲ୍ ମଧ୍ୟ କରିବେ ଯାହା ପାଇଁ ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆହୁରି ଅଧିକ ବଢ଼ିବ ଆଉ ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷଣ ମଧ୍ୟ ଦେଖାଦେବ ତା ସହିତ ପ୍ରେମ ସମ୍ବନ୍ଧକୁ ନେଇ ଯଦି କହିବା ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବାକୁ ଯାଉଛି କିନ୍ତୁ ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିକି ଜଣେ ଆଉ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ ଏହା ସହିତ କହିବା ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଆଉ ତାଙ୍କୁ କହିନାହାନ୍ତି ତ ଏମିତିରେ ଜଣେ ଆଉ ଜଣଙ୍କୁ ବୁଝିବା ଏବଂ ଜଣେ ଆଉ ଜଣଙ୍କୁ ବୁଝେଇବାର ଅତି ଆବଶ୍ୟକତା ରହିଛି ଯଦି ଆପଣ ପୂର୍ବରୁ କାହାକୁ ପ୍ରେମ କରୁଛନ୍ତି ତ ଆପଣ ତାଙ୍କୁ ପ୍ରପୋଜ୍ ମଧ୍ୟ କରିପାରିବେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲକିଭରା ସାବ୍ୟସ୍ତ ହେବ তাস আসন্ত জাঁয়া আজ আপনার ব্যবসায়ী ক্যারি কিপর আজি গ্রহকর স্থিতি আপনার অনুকূল রহবা কারণর আর্থিক লাভ এবং চাকি ভালো লাভর বিশেষভাবে যোগ বনুছে কারবার বহুত ভালরে চাল এবং কারবার আপনার ভালো সফলতা মিল কারণ ধন লাভর স্থিতি বনুছে বিদ্যার্থী সময় মধ্য আজি কাফি ভল রহব তা যদি কহিবা। ଆଜି ଆପଣ ପ୍ରପର୍ଟିରେ ମଧ୍ୟ ବିଶେଷ ଭାବରେ ନିବେଶ କରିପାରିବେ ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଆଗକୁ ଯାଇକି ବହୁତ ହି ଲାଭଦାୟକ ଭରା ସାବ୍ୟସ୍ତ ହେବ ଲେଣ ଦେଣ କାର୍ଯ୍ୟ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ ତା ସହିତ ଯଦି କହିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁକୂଳ ବାତାବରଣ ମଧ୍ୟ ରହିବ ତା ସହିତ କାର୍ଯ୍ୟଭାରର ମଧ୍ୟ ଅଧିକତା ରହିବ କିନ୍ତୁ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ধন লাভৰ কাফি ভাল স্থিতি দেখিব চাকিৰি লাভ প্ৰাতিৰ বিচেষ ভাৱে যোগ আপোনাৰ বনুৰি যোন কাৰণপাই আপোনালোকৰ মন বহুত প্ৰসন্ন ৰচোন জানিবা আজি আপোনালোকৰ স্বাস্থ্য কিপৰিব আজি আপোনালোক আপোনালোক স্বাস্থ্যৰ বিচেচ ৰূপে ধ্যান ৰখিবাৰ অ কা অত্যধিক ভাৱাং চিন্তা কাৰণ আপোনালোকৰ স্বাস্থ্য বিগিডি যায় পাৰে ତା ସହିତ ପେଟ ସମ୍ବନ୍ଧିତ ସମସ୍ୟା ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ ଆଣି ମଧ୍ୟ ପାରେ ସେଥିପାଇଁ ଆଜି ଆପଣ ନେଗେଟିଭ୍ ବିଚାର ଠାରୁ ଦୂରେଇ ରୁହନ୍ତୁ ଭାବିବା ଚିନ୍ତିବାରେ ଆପଣ ଆପଣଙ୍କର ଟାଇମ୍କୁ ଆଦୌ ବ୍ୟର୍ଥ କରନ୍ତୁ ନାହିଁ ତା ସହିତ ନିଜର ଖାଦ୍ୟ ପାନ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜ ରାଶିର ସ୍ୱାମୀଙ୍କୁ ପୂଜା କରନ୍ତୁ ତା ସହିତ ଯଦି ଆଜି କହିବା ଗରିବ ଲୋକଙ୍କୁ ବିରି ଡାଲି ଦାନ କରନ୍ତୁ ଏହା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ